ମୋ ଛାତିଟା କ'ଣ ହେଇଯାଉଛି। ମୁଁ ବଞ୍ଚିବି ସହିତ ନାଇଁ ତମେ ସେମିତି କୁହନି, ସେମିତି କୁହନି। ତମେ ତମର କିଛି ହବନି, କିଛି ହବନି ତମର। ହେ ବାବୁ ମାନେ, ହେ ମା ମାନେ, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ଏ ରୋଗିଣା ଲୋକଟା 2 ଦିନ ହେଲା କିଛି ଖାଇନାହାନ୍ତି। ମୁଁ ତମମାନଙ୍କ ପାଖରେ ମୋ ସ୍ୱାମୀ ପାଇଁ କାନି ବତାଇବି କହୁଛି ତାକୁ ମେଡିକାଲ ନେବା ପାଇଁ, ତାଙ୍କ ଦେହ ଭଲ କରିବା ପାଇଁ ମତେ ଗୋଟେ ପଇସା ଦିଅନ୍ତୁ। ମତେ ସାହାଯ୍ୟ କରନ୍ତୁ ବାପା ମାନେ, ମତେ ସାହାଯ୍ୟ କରନ୍ତୁ। Some